ନମସ୍କାର ସମସ୍ତଙ୍କୁ, ଟେକ୍ ରିଆନ୍ସ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି, କାହିଁକିନା ଏଇ ଟପିକ୍ ହେଉଛି ବର୍ତ୍ତମାନ ସମୟରେ ଆମେ ସମସ୍ତେ ମୋବାଇଲରେ ୟୁପିଆଇ ଆପ୍ଲିକେସନ୍ ସବୁ ରଖିଛୁ ଏବଂ ସେଥିରେ ଆମେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିକି ରଖିଛୁ ଏବଂ ପେମେଣ୍ଟ କରୁଛୁ ବିଭିନ୍ନ ଜାଗାରେ। କିନ୍ତୁ ବେଳେବେଳେ ଏମିତି ହେଉଛି ଯେ କିଛି କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଆପେ ଆପେ କଟିଯାଉଛି, ମାନେ ସେମାନେ କାହାକୁ ଓଟିପି ଦେଇନାହାନ୍ତି କିନ୍ତୁ ତାଙ୍କ ଆକାଉଣ୍ଟରୁ ପଇସା କଟିଯାଉଛି। ମୁଁ ଭିଡ଼ିଓଟା ଏଇଥିପାଇଁ କରୁଛି କାହିଁକିନା ରିସେଣ୍ଟଲି ମୋ ଘର ପାଖରେ ଜଣେ ନେବରଙ୍କର ସେମିତି ପଇସା କଟିଯାଇଛି, ମାନେ ଫେଜ୍ ବାଇ ଫେଜ୍ ତାଙ୍କର ପାଖାପାଖି ଲକ୍ଷେ ଟଙ୍କା କଟିଛି। ଏବଂ ଆଉ ଜଣେ ମୋର ସାଙ୍ଗଙ୍କର ତାଙ୍କର ମଧ୍ୟ ପଇସା କଟିଛି। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଆୱାର କରାଇବା ପାଇଁ ଏଇ ଭିଡ଼ିଓଟି କରୁଛି। ତ କେମିତି ଆପଣ ଥାମ୍ବନେଲ୍ରେ ଦେଖିଲେ ଯେ ଓଟିପି ନ ଦେଇକି ମଧ୍ୟ ଆମ ଆକାଉଣ୍ଟରୁ ପଇସା କଟିଯାଉଛି। ଆମେ ଓଟିପି ଦେଉନାହୁଁ, ଆମେ କେବେ ବି କାହାକୁ ଓଟିପି ଦେଉନାହୁଁ। ପାଖାପାଖି 99.9% ଲୋକ କେହି ବି ଓଟିପି ସେୟାର କରନ୍ତି ନାହିଁ। ତଥାପି ହ୍ୟାକର୍ସ ମାନେ କ'ଣ କରୁଛନ୍ତି, ପଇସା ବ୍ୟାଙ୍କରୁ ଉଠେଇ ନେଉଛନ୍ତି। ଆମେ ସିନା ଓଟିପି ଦେଉନାହୁଁ, କିନ୍ତୁ ହ୍ୟାକର୍ସ ମାନେ ଏମିତି ଟ୍ରିକ୍ କରୁଛନ୍ତି ଯେ ସେମାନେ ଆମଠୁ ଓଟିପି ନେଉଛନ୍ତି। ଆମେ ଦେଉନାହୁଁ କିନ୍ତୁ ଅଜାଣତରେ ସେମାନେ ଆମଠୁ ନେଉଛନ୍ତି। ତ ସେଇ ଟ୍ରିକ୍ଟି ସେମାନେ କ'ଣ କରୁଛନ୍ତି, ସେଇ ଟ୍ରିକ୍ଟି ଆପଣଙ୍କୁ ମୁଁ କହିଦେଉଛି, ମାନେ ଜଣେଇ ଦେଉଛି। ଆପଣ ବି ଜାଣିସାରିଲା ପରେ କେବେ ବି ଯଦି ଏହାର ସମ୍ମୁଖୀନ ହୁଅନ୍ତି, ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିପାରିବେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ମୋ ଜଣେ ସାଙ୍ଗ ଯିଏକି ରିସେଣ୍ଟଲି ମୁମ୍ବାଇ ଯାଇଥିଲେ ଏବଂ ମୁମ୍ବାଇରେ ତାଙ୍କର କିଛି କାମ ଥିଲା, କାମ ସାରିକି ସେ ରିଟର୍ନ ଆସିବାର ଥିଲା। ତ ସେ ମୁମ୍ବାଇ ଏୟାରପୋର୍ଟକୁ ଗଲେ, ଜାଣିବାକୁ ପାଇଲେ ଯେ ତାଙ୍କର ଫ୍ଲାଇଟ୍ଟି 6-7 ଘଣ୍ଟା ପରେ ଅଛି। ତ ସିଏ ଚିନ୍ତା କଲେ ଏତେ ଡେରି ମୁଁ କ'ଣ କରିବି। ତ ସିଏ କ'ଣ କଲେ, ସେ ଭାବିଲେ ଯେ ଏୟାରପୋର୍ଟ ପାଖରେ କେଉଁଠି ଗୋଟେ ହୋଟେଲ ଥିବ, ସେ ହୋଟେଲକୁ ମୁଁ ଚାଲିଯିବି ଏବଂ କିଛି ସମୟ ରେଷ୍ଟ ନେବି, ତାପରେ ଆସିକି ଫ୍ଲାଇଟ୍ରେ ଓଡ଼ିଶା ଆସିବି। ତ ସେଇଆ ଭାବି ସେ କ'ଣ କଲେ, ମୋବାଇଲରେ ଗୁଗୁଲରେ ସର୍ଚ୍ଚ କଲେ ଯେ ଏୟାରପୋର୍ଟ ପାଖାପାଖି କେଉଁଠି ହୋଟେଲ ଅଛି। ତ ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଗୋଟେ ହୋଟେଲକୁ ପାଇଲେ। ତାପରେ ସେ ସେଇ ହୋଟେଲକୁ ଫୋନ୍ କଲେ। ଫୋନ୍ କଲା ପରେ ସେ ହୋଟେଲରୁ ଫୋନ୍ ରିସିଭ୍ କଲେ। ରିସିଭ୍ କଲା ପରେ ସେ ତାଙ୍କୁ କହିଲେ ଯେ ଆଜ୍ଞା ଏମିତି ଏମିତି କଥା, ମୁଁ 5-6 ଘଣ୍ଟା ପାଇଁ ରୁମ୍ ଗୋଟେ ବୁକ୍ କରିବାକୁ ଚାହୁଁଛି, କିଛି କନସେସନ୍ ମିଳିବ କି ନାହିଁ? ସେ ହୋଟେଲର ଲୋକ କହିଲେ ହଁ ଆଜ୍ଞା ମିଳିଯିବ, କିଛି ଅସୁବିଧା ନାହିଁ। ତ ସେ ପଚାରିଲେ କେତେ ଟଙ୍କା ଲାଗିବ? ସେ ତାଙ୍କୁ କହିଲେ ଯେ ଆପଣଙ୍କୁ 1500 ଟଙ୍କା ଲାଗିବ। ତ ସେ ଯାହା ହଉ ସାଙ୍ଗ ଖୁସି ହେଇଗଲେ ଯେ 1500 ଟଙ୍କାରେ ମୋତେ ଏତେ ବଡ଼ ଜାଗାରେ ଗୋଟେ ହୋଟେଲ ମିଳିଯାଉଛି। ତ ସିଏ ହଁ କହିଦେଲେ। ତ ସେ ହୋଟେଲର ଯିଏ ଲୋକ ସେ କହିଲେ ଠିକ୍ ଅଛି, ଆପଣ ପେମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ ରୁମ୍ଟି ବୁକ୍ କରିଦେବି। ତ ସେଥିପାଇଁ ଆପଣ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମୋତେ ଦେଇଦିଅନ୍ତୁ, ମାନେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆଉ IFSC code ମାଗିଲେ। ମୋ ସାଙ୍ଗ କହିଲେ ତ ମୁଁ ବ୍ୟାଙ୍କ ଡିଟେଲ୍ସ କାହିଁକି ଦେବି? ତ ସେ ହୋଟେଲର ଲୋକ କହିଲେ ଯେ ଆଜ୍ଞା ମୁଁ ଆପଣଙ୍କୁ OTP ମାଗୁନାହିଁ, କାହିଁ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ମାଗୁଛି, ମାନେ ବ୍ୟାଙ୍କ ଆକାଉଣ୍ଟ ଏବଂ IFSC code, ଯେଉଁଟା ଆପଣ ଦେଲେ ମୁଁ ଆପଣଙ୍କର ସେଇ 1500 ଟଙ୍କାର ପେମେଣ୍ଟ କରିବା ପାଇଁ OTP ଗୋଟେ ପଠେଇବି, ମାନେ ସେଥିରେ ଆପଣ OTPଟା ଦେଲେ ମୁଁ ଆପଣଙ୍କର 1500 ଟଙ୍କା ଏଠି ରିସିଭ୍ କରିବି। ଆପଣ ଯଦି OTPଟା ମୋତେ ଦିଅନ୍ତି ମୋର ଏଠି ମୁଁ ପାଇବି ପଇସାଟା। ତ ସାଙ୍ଗ ଦେଖିଲେ ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ କ'ଣ କଲେ, ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସବୁ ଦେଇଦେଲେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦେଲା ପରେ କ'ଣ କଲେ, ସେ ହୋଟେଲର ଲୋକ ମୋ ସାଙ୍ଗ ପାଖକୁ ସେଇ 1500 ଟଙ୍କାର ଗୋଟେ OTP ପଠେଇଦେଲେ। ତ 1500 ଟଙ୍କାର OTP ତାଙ୍କର ମେସେଜ୍ ଆସିଗଲା। ସେ ମେସେଜ୍ ଆସିଲା ପରେ ସେ କ'ଣ କଲେ, ସେ ହୋଟେଲ ବାଲାକୁ ସେ OTP ତାଙ୍କୁ ଫୋନ୍ ମାଧ୍ୟମରେ କହିଦେଲେ। ସେ ମାଗିଲାରୁ ଫୋନ୍ ମାଧ୍ୟମରେ ତାଙ୍କୁ କହିଦେଲେ ଏବଂ କହିଦେଲାରୁ ସେ ପଇସାଟି ତାଙ୍କର ଆକାଉଣ୍ଟରୁ 1500 ଟଙ୍କା କଟିଗଲା। ତାପରେ ଫୋନ୍ କରିକି ସେଇ ହୋଟେଲ ଲୋକ କହିଲେ, ଆଜ୍ଞା ଠିକ୍ ଅଛି। ତ ଯେମିତି ସିଏ ଓଟିପି ଦେଇଛନ୍ତି, ତାଙ୍କର ଆକାଉଣ୍ଟରୁ 1500 ଟଙ୍କା କଟିଗଲା। ତାପରେ ମୋ ସାଙ୍ଗ ସେ ହୋଟେଲର ଲୋକକୁ ଫୋନ୍ କରି କହିଲେ, ଆଜ୍ଞା ମୋ 1500 ଟଙ୍କା ଆକାଉଣ୍ଟରୁ କଟିଗଲା, ମୋ ରୁମ୍ଟି ବୁକ୍ କରିଦେଇଥିବେ। କିନ୍ତୁ ହୋଟେଲର ଲୋକ ସାଙ୍ଗେ ସାଙ୍ଗେ କହିଲେ ଯେ ନାଇଁ ଆଜ୍ଞା, ମୋ ପାଖରେ ତ ଟଙ୍କା ଆସିନାହିଁ। ତୁମ ସାଙ୍ଗ କହୁଛି, ନାଇଁ ମୋର ତ ଟଙ୍କା କଟିଯାଇଛି। ହୋଟେଲ ଲୋକ କହୁଛି, ନାଇଁ ଆଜ୍ଞା, ମୋ ପାଖରେ ତ ଟଙ୍କା ଆସିନାହିଁ। ତ ସେ ହୋଟେଲ ଲୋକ କହିଲେ ଯେ ଠିକ୍ ଅଛି, ଯେଉଁ ମେସେଜଟି ଟଙ୍କା କଟିବାର ଯାଇଛି ଆପଣଙ୍କୁ 1500 ଟଙ୍କାର, ସେଇଟା ଟିକେ ମୋତେ ସ୍କ୍ରିନସଟ୍ କରିକି ମୋତେ ଟିକେ ସେଣ୍ଡ କରିଦିଅନ୍ତୁ। ତ କିଛି ନାହିଁ, ସିଏ ବି ଜାଣିଲେ, ହଁ ଠିକ୍ ଅଛି, ମୋର ତ ପଇସା କଟିଯାଇଛି, ମୁଁ ତାକୁ ସ୍କ୍ରିନସଟ୍ କରିକି ପଠାଇ ଦିଏ। ସିଏ କ'ଣ କଲେ, ସେ ଯେଉଁ 1500 ଟଙ୍କାର କଟିବାର ଯେଉଁ ମେସେଜଟି ଆସିଥିଲା ମୋବାଇଲରେ, ସେ ମେସେଜଟିକୁ ସେ ସ୍କ୍ରିନସଟ୍ ଉଠେଇକିରି ପଠାଇଦେଲେ। ତାପରେ ସେ ହୋଟେଲ ଲୋକ ଦେଖିଲେ ମେସେଜକୁ। ତାପରେ ସେ ମୋ ସାଙ୍ଗକୁ କହିଲେ, ହଁ ଆଜ୍ଞା, ଆପଣଙ୍କ ତ 1500 ଟଙ୍କା କଟିଯାଇଛି, କିନ୍ତୁ ଏଠି ତ କିନ୍ତୁ ଶୋ କରୁନାହିଁ। ହୁଏତ କିଛି ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଥିବ, ଅନଲାଇନ୍ ଟ୍ରାଫିକ୍ କିଛି ପ୍ରୋବ୍ଲେମ୍ ହେଇଥିବ, ସେ ପାଇଁ ଆସିନାହିଁ। ତ କନଫର୍ମ କରିବା ପାଇଁ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଟଙ୍କା ଆଉ ଥରେ ସେଣ୍ଡ କରିବା ପାଇଁ ଓଟିପି ଗୋଟେ ପଠାଉଛି। ତ ସାଙ୍ଗ କହିଲେ, ଠିକ୍ ଅଛି, ଗୋଟେ ଟଙ୍କା ପଠାଇ ଦେବାର ଅଛି, ସେମିତି କିଛି ଅସୁବିଧା ନାହିଁ, ତ ମୁଁ ତ କନଫର୍ମ ହେଇଯିବି ନା ତ ଟଙ୍କା ଯାଉଛି କି ନାହିଁ ବୋଲି। ତ ତାପରେ କ'ଣ କଲେ, ସେ ହୋଟେଲ ଲୋକଟି ଗୋଟେ ଟଙ୍କାର ଗୋଟେ ଓଟିପି ମୋ ସାଙ୍ଗ ପାଖକୁ ପଠାଇଦେଲେ। ଦେଖନ୍ତୁ, ଟ୍ରିକ୍ଟି ଏଇଠି ଆରମ୍ଭ ହେଇଛି। ମାନେ ସେ ଆମକୁ କଥାରେ ଏମିତି ଇନଭଲ୍ଭ କରିଦେଲେ, ବୁକିଂର କଥା, ଟଙ୍କାର କଥା, ଟଙ୍କା ଆସିବା ନ ଆସିବା କଥା। ତାପରେ ସେ କ'ଣ କଲେ, ଟଙ୍କାର ଫୋନ୍ କଲେ ଯେ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଟଙ୍କାର ଓଟିପି ପଠାଇ ଦେଇଛି। ତାପରେ ମୋ ସାଙ୍ଗ ମୋବାଇଲକୁ ମେସେଜ ଆସିଲା। ମୋ ସାଙ୍ଗ ମେସେଜ ଦେଖିଲେ ଯେ ଏଇଟା 16,000 ଟଙ୍କାର ଓଟିପି ଦେଖାଯାଉଛି। ସେ ଫୋନ୍ରେ କହିଲେ ହୋଟେଲ ବାଲାକୁ ଯେ ଆଜ୍ଞା, ମୋତେ ତ 16,000 ଟଙ୍କାର ଗୋଟେ ଓଟିପି ଆସିଛି। ସେ କହିଲେ, ନାଇଁ ନାଇଁ ଆଜ୍ଞା, ମୁଁ ତ ଗୋଟେ ଟଙ୍କାର ଓଟିପି ପଠେଇଛି, ସେମିତି ଏମିତି ହେବ? ସାଙ୍ଗ କହୁଛି, ନାଇଁ ନାଇଁ, ମୋ ପାଖରେ 16,000 ଟଙ୍କା। ଏମିତି ତାଙ୍କର କଥା କଟାକଟି ହେଲା। ତ ଏଇ ଭିତରେ ସେ ହୋଟେଲ ବାଲା କହିଥିଲା, ଆଜ୍ଞା ଠିକ୍ ଅଛି, ତାହେଲେ ଯେଉଁ 16,000 ଟଙ୍କାର ଓଟିପିର ଯେଉଁ ମେସେଜଟି ଯାଇଛି, ମୋତେ ସ୍କ୍ରିନସଟ୍ ଉଠେଇକିରି ପଠାଇ ଦିଅନ୍ତୁ। ମୋ ସାଙ୍ଗ ବି ଏତେ ତାଙ୍କର ଏତେ କଥାରେ ମଜିଗଲେ ଯେ କ'ଣ ହେଲା, ସେଇ 16,000 ଟଙ୍କାର ଓଟିପି ଆସିଥିବା ମେସେଜଟି ସ୍କ୍ରିନସଟ୍ ଉଠେଇକି ପଠାଇଦେଲେ। ଏଇଠି ସିଏ ଭୁଲ କରିଦେଲେ। ଯେମିତି ସିଏ ମେସେଜଟି ପଠାଇ ଦେଇଛନ୍ତି, ପଠାଇ ସାରିଲା ପରେ ତାଙ୍କର ମନେ ପଡ଼ିଛି, ଆରେ ଏଠି ତ ମୋ 16,000 ଟଙ୍କାର ଟଙ୍କା କଟିବାର ଓଟିପିଟା ମୋ ପାଖରେ ଥିଲା। ଯେମିତି ସିଏ ସେଇ ସ୍କ୍ରିନସଟ୍ଟି ଉଠେଇକି ପଠାଇ ଦେଇଛନ୍ତି, ୱିଦିନ୍ 5 ସେକେଣ୍ଡ ଭିତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 16,000 ଟଙ୍କା କଟିଗଲା। ତାପରେ ଯେମିତି 16,000 ଟଙ୍କା କଟିଛି, ସାଙ୍ଗେ ସାଙ୍ଗେ ସିଏ ହୋଟେଲ ବାଲାକୁ ଫୋନ୍ କରିଛନ୍ତି ମୋ ସାଙ୍ଗ। କିନ୍ତୁ ହୋଟେଲ ବାଲା ଆଉ ଫୋନ୍ ରିସିଭ୍ କରିନାହାନ୍ତି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଏଇଠି ଦେଖନ୍ତୁ ଟ୍ରିକ୍ କ'ଣ ହେଲା। ପ୍ରଥମେ ଆମେ ତ କେବେ କାହାକୁ ଓଟିପି ଦେଉନାହୁଁ, ସେ କେମିତି ଟ୍ରିକ୍ ଗୋଟେ କରିଲେ ଦେଖନ୍ତୁ। ସେ ଆମକୁ କଥାରେ ଏମିତି ମଜେଇ ଦେଲେ। ପ୍ରଥମେ ସ୍କ୍ରିନସଟ୍ଟି, ପଇସା ଆସିବାର କଟିଯିବାର ସ୍କ୍ରିନସଟ୍ଟି ସେ ମାଗିଲେ। ପଇସା କଟି ମାନେ ପଇସା ମାନେ କଟିବାର ଗୋଟେ 1500 ଟଙ୍କାର କଟିବାର ସିଏ ଗୋଟେ ମେସେଜ ପଠେଇଲେ, ସେଟା ମୁଁ ମୋ ସାଙ୍ଗ ପଠେଇଦେଲେ। ତାପରେ ଯେହେତୁ ଆସିଲା ନାହିଁ ବୋଲି ସେ ଗୋଟେ ଖାଲିଟାରେ କହିଦେଲେ। ତାପରେ କହିଲେ, ଗୋଟେ ଟଙ୍କାର ମୁଁ ପଠଉଛି, ଆପଣ ଆସୁଛି କି ନାହିଁ ଦେଖିବା। ସେ କ'ଣ କଲେ, ସେଥିରେ ସେ 16,000 ଟଙ୍କାର ଗୋଟେ ଓଟିପି ଆସିବାର ପଠେଇ ଦେଇଛନ୍ତି। ମୋ ସାଙ୍ଗ ଭୁଲ କଲେ, ସେ ଦେଖିଲେ 16,000 ଟଙ୍କା ଆସିଛି। ତାପରେ ସେ ଭୁଲରେ ତାଙ୍କୁ ସେଇ ମେସେଜଟି ପଠେଇଦେଲେ। ଏଇଟା ହେଉଛି ଟ୍ରିକ୍, ହ୍ୟାକର୍ସ ମାନଙ୍କ ଏଇଟା ଟ୍ରିକ୍ ଯେ ପବ୍ଲିକଠୁ କେମିତି ଆମେ ଓଟିପି ନେବା। ବିଭିନ୍ନ ପ୍ରକାରର ଟ୍ରିକ୍ ଅଛି, ଏଇଟା ଗୋଟେ ସିମ୍ପଲ୍ ଟ୍ରିକ୍। ଏଇ ଟ୍ରିକ୍ରେ ସମସ୍ତେ ଆଜ୍ଞା ସଫର ହେଉଛନ୍ତି। ମୁଁ ଆପଣଙ୍କୁ ଜଣେଇ ଦେଉଛି, ଏଇଟା ଜାଣି ରଖନ୍ତୁ, କେବେ ବି ଯଦି ଆପଣଙ୍କ ସହିତ ଘଟେ ଆୱେର୍ ହେଇଯିବେ ଯେ କେବେ ବି ଅଜଣା ବ୍ୟକ୍ତିଙ୍କୁ ଆପଣଙ୍କର ମୋବାଇଲର ମେସେଜର କିଛି ବି ସ୍କ୍ରିନସଟ୍ ଉଠେଇକି ପଠେଇବେ ନାହିଁ। କାହିଁକିନା ଆଜିକାଲି ସେ ସ୍କ୍ରିନସଟ୍ ବି ଗୋଟେ ମାଧ୍ୟମ ହେଇଯାଉଛି ଲୋକଙ୍କ ବ୍ୟାଙ୍କରୁ ଟଙ୍କା ଉଠେଇବାର। ସେ ଯିଏ ଥାଉ, ଆପଣଙ୍କର ଚିହ୍ନା ପରିଚୟ ଲୋକ ଥାଆନ୍ତୁ କି କିଏ ଅଜଣା ଲୋକ ଥାଆନ୍ତୁ, କାହାକୁ ବି ଆପଣଙ୍କର ମେସେଜର କିଛି ବି ମେସେଜର ସ୍କ୍ରିନସଟ୍ କେବେ ବି ପଠେଇବେ ନାହିଁ। ଏଇଟା ଗୋଟେ ସିମ୍ପଲ୍ we. ଏଇ ୱେରେ ହିଁ ପ୍ରାୟ ସମସ୍ତେ ସଫର ହେଉଛନ୍ତି ଏବଂ ଏଇ we ଦ୍ୱାରା ହିଁ ସମସ୍ତଙ୍କର ମୋବାଇଲର, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଉଛି। ଆମେ ଓଟିପି କାହାକୁ ଦେଉନାହୁଁ, କିନ୍ତୁ ହ୍ୟାକର୍ସ ମାନେ ଏମିତି ଟ୍ରିକ୍ ଗୁଡ଼େ କରୁଛନ୍ତି, ଆମେ ଭୁଲ ବଶତଃ ସେମାନଙ୍କୁ ଓଟିପି ଦେଇ ଦେଉଛୁ। ମୋ ଥାମ୍ନେଲ୍ ମଧ୍ୟ ସେଇଆ ଥିଲା ଯେ ବିନା ଓଟିପି ଆମେ ନ ଦେଇକିରି ଟଙ୍କା କଟୁଛି। ଏଠି କିନ୍ତୁ କ'ଣ କଲେ ହେଟର ହ୍ୟାକର, ଆମଠୁ ଆମ ହ୍ୟାକର୍ସକୁ ଆମେ ଓଟିପି ଦେଲୁ ନାହିଁ। ମୋ ସାଙ୍ଗ ହ୍ୟାକର୍ସକୁ ଓଟିପି ଦେଇନାହାନ୍ତି, କିନ୍ତୁ ହ୍ୟାକର୍ସ କ'ଣ କଲା, ମୋ ସାଙ୍ଗଠୁ ଓଟିପି ନେଇ ନେଲେ ଟ୍ରିକ୍ କରିକି। ତ ଏମିତି ସମସ୍ତଙ୍କ କ୍ଷେତ୍ରରେ ଘଟୁଛି। ତେଣୁ ଆପଣ ଆୱେର୍ ରୁହନ୍ତୁ ଏବଂ ଏଇ ଜିନିଷଟି କେବେ ବି ଯଦି ଆପଣଙ୍କର ପାଖରେ ଘଟେ, ଆପଣ ଟିକେ ଧ୍ୟାନ ଦେବେ। ତ ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।